ଦେଲା ପରେ କହିଲେ, ମୋର ଶେଷ ଉପଦେଶଟିକୁ ସର୍ବଦା ମନେ ରଖିବୁ। ଗୁରୁ ପଚାରିଲେ, ଗୁରୁଦେବ, ଶେଷ ଉପଦେଶଟି କ'ଣ? ଗୁରୁ କହିଲେ, ଜୀବନରେ ଯେକୌଣସି ପରିସ୍ଥିତି ଆସୁନା କାହିଁକି, ସର୍ବଦା ସତ କହିବୁ, ଆଉ ସତକୁ କେବେ ନ କହି କେବେ ମିଥ୍ୟା ପନ୍ଥା ଅବଲମ୍ବନ କରିବୁନୁ। ଏମିତି କିଛି ବର୍ଷ ବିତିଗଲା ପରେ ଥରେ ଗୁରୁ ଶିଷ୍ୟଙ୍କର ଦେଖା ହେଲା। ଗୁରୁ ଶିଷ୍ୟ ବହୁତ ସମୟ କଥାବାର୍ତ୍ତା ପରେ ହଠାତ୍ ଗୁରୁ ପଚାରିଲେ, ଶିଷ୍ୟ, ମୋ ଉପଦେଶଟି ମନେ ରଖିଛୁ ତ ଆଉ ପାଳନ କରୁଛୁ ତ? ଶିଷ୍ୟ କହିଲା, ହଁ ଆଜ୍ଞା, ତାକୁ ପାଳନ କରୁଛି। ଆପଣ ଯେଉଁ ଉପଦେଶଟା ଦେଇଥିଲେ ସେଥିରୁ ମୁଁ ବହୁତ କିଛି ଅଭିଜ୍ଞତା ଅର୍ଜନ କରିଛି। ଗୁରୁ କହିଲେ, ଅଭିଜ୍ଞତା? କି ଅଭିଜ୍ଞତା? ଶିଷ୍ୟ କହିଲା, ମୁଁ ଭାବିଥିଲି ସତ କହିବା ସବୁଠି ସହଜ, ଆଉ ଭଗବାନ ଆମ ଜୀବ ଦେଇଛନ୍ତି ସର୍ବଦା ସତ୍ୟ କହିବା ପାଇଁ। ଭଗବାନ ଜୀବ ତ ଦେଇଛନ୍ତି ସର୍ବଦା ସତ୍ୟ କହିବା ପାଇଁ, ହେଲେ ଆମର ମନ ଆଉ କାନକୁ ଶୁଣିବା ପାଇଁ ଆଉ ମନକୁ ବୁଝିବା ପାଇଁ ସେଥିପାଇଁ ଶକ୍ତି ଦେଇନାହାନ୍ତି। ଆଚ୍ଛା, ମୁଁ ଯେତେବେଳେ ସର୍ବଦା ସତ କହିଲି, ମୋତେ କ'ଣ ହେଲା, ବହୁତ କଠିନ ରାସ୍ତାରେ ଯିବାକୁ ପଡ଼ିଲା, କଠିନ ପରିସ୍ଥିତିର ସାମ୍ନା ମଧ୍ୟ କରିବାକୁ ପଡ଼ିଲା। ତେଣୁ ମୁଁ ଗୋଟେ ପନ୍ଥା ଅବଲମ୍ବନ କଲି। ଶେଷରେ ଯେତେବେଳେ ମୋତେ ମିଛ କହିବାକୁ ପଡ଼ିଲା, ମୁଁ ସେତେବେଳେ ମୌନ ରହିବାକୁ ସ୍ଥିର କଲି। ସେ ତା ଦ୍ୱାରା କ'ଣ ହେଲା ନା, ମୁଁ ଧୀରେ ଧୀରେ ମିଛ କହିବାକୁ ମୋତେ ପଡ଼ିଲା ନାହିଁ ଏବଂ ମୋତେ ଆଉ କୌଣସି ଅପର ସାମ୍ନା କରିବାକୁ ମଧ୍ୟ ପଡ଼ିଲା ନାହିଁ। ଗୁରୁଦେବ କହିଲେ, ଠିକ୍ କଥା, ସତ କହିବା ସହିତ ମୌନ ରହିଲେ ମଧ୍ୟ ଆମକୁ କେବେ ମିଛ କହିବାକୁ ପଡ଼ିବ ନାହିଁ।